ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାରେ ସମସ୍ତ ରାଜନୀତିମାନଙ୍କର ଦରମା ବଢ଼ିଗଲା। ଏତେ ଦରମା ପାଇକି ବି ଓଡ଼ିଶାର ଯେତେକ କାମ କାର୍ଯ୍ୟରେ ଅଧା ରୋଡ଼ କାମ ଆଇଲେ ଅଧା 4 ମାସ 3 ମାସ ହେଉଛି, ଆଉ ଥରେ ରୋଡ଼ କାମ ଆଣ, 2 ଦିନରେ ଭାଙ୍ଗି ଯାଉଛି। ଆଜ୍ଞା, ଗରିବ ଲୋକଙ୍କ କଥା ବୁଝୁଛି କିଏ? ଗରିବ ଲୋକଙ୍କର ହେଉଛି କ'ଣ, ସେ କଥା ବୁଝିବାକୁ ଆସୁଛି କିଏ? ଯଦି ଏତେ ଟଙ୍କା ମିଳିଲା ପରେ ବି ଦରମା, ସେମାନେ ଗରିବକୁ ମାରିବା ହିଁ ଜାଣିଛନ୍ତି। ଗରିବ ପାଇଁ କିଛି ବି ନାହିଁ, ଗୋଟେ କୃଷକ ପାଇଁ କିଛି ବି ନାହିଁ। ଆଜ୍ଞା, ଏବେ ବି 70% ଗରିବର ଯେଉଁ ଧାନ କରୁଛନ୍ତି, ବିଲ ବାଡ଼ି କରୁଛନ୍ତି, ଯେଉଁ କୃଷକମାନେ ଅଛନ୍ତି, ତାଙ୍କ ଧାନ ଚାଷ ପାଇଁ ପାଣି ମିଳୁନି। ହଁ ଆଜ୍ଞା, ଆର ପ୍ରୁଫ୍ ବି ମୁଁ ଆପଣଙ୍କୁ ଦେଇଦେବି। କଣାସ ବ୍ଲକରେ ଯାଇକି ଦେଖନ୍ତୁ କେଉଁଠି ଜଳସେଚନ କରାଯାଇଛି, କେଉଁଠି କୃଷକ ପାଇଁ କରାଯାଇଛି। ଆଜି ବି ଖାଲି ପଡ଼ୁଛି। ଗୋଟେ କୃଷକ ଚାହିଁଲେ ବି ସେଠି ଧାନ କାର୍ଯ୍ୟ କରିପାରୁନି। କାହିଁକି ଆଜ୍ଞା? ଯଦି ଭୋଟ ଦେଇକି କୌଣସି ନେତାକୁ ଜିତଉଛନ୍ତି, ନେତାଙ୍କର ଦରମା ବଢ଼ିବା ପାଇଁ ନିଜ ଟ୍ୟାକ୍ସ କାଟିକି ଗରିବଙ୍କର ଟ୍ୟାକ୍ସ ନେଲା ପରେ ବି ଗରିବଙ୍କ ପାଇଁ କରୁଛନ୍ତି କ'ଣ? ଆଜି ପର୍ଯ୍ୟନ୍ତ କୃଷକଙ୍କ ପାଇଁ ହେଇଛି କ'ଣ? ଯିଏ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଖରା, ଶୀତ, ବର୍ଷାରେ ଖଟିକି ଓଡ଼ିଶାକୁ ଅନ୍ନ ଦେଉଛି, ତାଙ୍କ ପାଇଁ କରିଛନ୍ତି ସରକାର କ'ଣ? କାହିଁ ସିଏ ତ କେବେ ଆସିକି କହିନାହାନ୍ତି। କହିଲେ ନା କ'ଣ ଧାନ ରେଟ୍ ବଢ଼ିଯିବ? ଆଜ୍ଞା, କେତେ ବଢ଼ିଯାଇଛି? ସେଥିରେ ପୁଣି ବାହାରୁ ଆସିକି ଧାନ ସପ୍ଲାଏ କରିକି ନେଉଛନ୍ତି। କୌଣସି ପଞ୍ଚାୟତରେ ଗୋଟେ ଗୋଟେ ଧାନ ମଣ୍ଡି ଖୋଲି ଦିଅ ନା। କେଉଁଠି ଖୋଲି ଦେଇଛନ୍ତି? ଯାଆନ୍ତୁ ଆଜ୍ଞା, କେତେ ସର୍ଭେ ହେଉଛି? ଗୋଟେ ଦିନ କହିଦେଲେ, 2 ଦିନରେ ସର୍ଭେ ହେଇଗଲା। ବାସ୍, ଯିଏ ପଇସା ନେଲା ସେ କଣ୍ଟ୍ରାକ୍ଟ ନେଲା, 4 ମାସରେ କ୍ଲୋଜ୍। ତାପରେ ପୁଣି ବାହାର ପାର୍ଟି ଆସିବ, ଧାନ ନେଇକି ଯାଅ ତାଙ୍କ ରେଟ୍ ଅନୁସାରେ। କୃଷକ ପାଇଁ କ'ଣ ହେଇଛି କ'ଣ? କୃଷକ ବିଲ ଆଜି ବି ଶୁଖିଲା ପଡ଼ିଛି। ଆଜି ବି କୃଷକ କାନ୍ଦୁଛି। ଆଜ୍ଞା, ମୁଁ ନିଜ କଥା କହୁଛି ଆଜ୍ଞା। ମୋ ନିଜ ଗାଁରେ ମୋ ଧାନ ଚାଷ କରିବା ପାଇଁ ପାଣି ଦେଉନାହାନ୍ତି। ତ ଆମେ ତ ଗରିବ ଆଜ୍ଞା, ଆମେ ଖଟିଲେ ଖାଇବୁ। ଆମେ କେବେ କୁଆଡ଼େ ରାଜା ରାସ୍ତାରେ ଓହ୍ଲେଇକି ଯାଇକି କହିବୁନୁ କି ଆମକୁ ଏମିତି କର, ଆମର ଏମିତି ବଢ଼ାଅ, ଆମେ ଏତେ କଷ୍ଟ କରୁଛୁ। ଆମ ଆଜ୍ଞା, କୃଷକଠୁ ଅଧିକ କଷ୍ଟ କିଏ କରୁଛି ମୋତେ କୁହ, କିଏ କରୁଛି? ଖାଲି ଏଜୁକେଟେଡ଼ ହେଇକି ଆମେ ଚାକିରି କରିଛୁ, ଆମେ ପଢ଼ିଛୁ, ଆମେ ପାଠ ପଢ଼ିଛୁ, ଆମର ଔକାତ ଏତେ, ଆମ ଲେଭଲ୍ ଏତେ, କୃଷକମାନଙ୍କ ହାତରେ ଆମକୁ ତୁଳନା କରନି, ଏକଥା କହିବାକୁ ତୁମକୁ ଟିକେ ଲାଜ ଲାଗୁନି? ଯେଉଁ କୃଷକ ନିଜ ପେଟକୁ ମାରିକି ଖରା, ବର୍ଷା, ଶୀତରେ କାମ କରିକି ତୁମକୁ ତ ସେ ପାଠ ପଢ଼େଇଥିବେ, ତାପରେ ତମେ ପାଠ ପଢ଼ିଛ। ଆଜ୍ଞା, ଓଡ଼ିଶାର ସମସ୍ତ ଲୋକ ଏଇ କୃଷକଠୁ ହିଁ ଆସିଛନ୍ତି। ତାପରେ ବି କୃଷକର ନିନ୍ଦା। କିଛି ନାହିଁ କୃଷକ ପାଇଁ, ଗରିବ ମୂଲକ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି ହେଇନି। କ'ଣ କରୁଛନ୍ତି ପ୍ରଶାସନ? କ'ଣ କରୁଛି ମାନ୍ୟବର ମୋହନ ମାଝୀ ସାର୍? କ'ଣ କରୁଛନ୍ତି ଆପଣ? ମୋଦିଜୀ ଖାଲି କହିଲେ ଓଡ଼ିଶାକୁ ନମ୍ବର ୱାନ୍ ବନେଇଦେବେ। ବର୍ଷ ଭିତରେ ନମ୍ବର ୱାନ୍ ହିଁ ବନେଇକି ଅଛନ୍ତି। କେତେ କେତେ ଦଙ୍ଗା ଚାଲିଛି, କେତେ କେତେ ଦୁର୍ନୀତି ଚାଲିଛି ଆଜ୍ଞା, କ'ଣ କ'ଣ ନ ଚାଲିଛି? ଗୋଟେ ଗୋଟେ ବର୍ଷ ଭିତରେ ଯେଉଁଟା 24 ବର୍ଷ ଧରିକି ଶୁଣିବାକୁ ମିଳୁନଥିଲା, ସେଇଟା ଗୋଟେ ବର୍ଷରେ ଶୁଣିବାକୁ ମିଳିଗଲାଣି। ଆଉ ପୁଣି 4 ବର୍ଷ ବାକି ଅଛି, ପୁଣି ତା ଭିତରେ କେତେ କ'ଣ ହେଇଯିବ। I think number ୱାନ୍ରେ ହିଁ ଯିବ ଓଡ଼ିଶା, କମ୍ପଲସରି ଯିବ ନମ୍ବର ୱାନ୍ରେ। ସିଏ ଦରିଦ୍ର ଲେବୁଲରେ ନମ୍ବର ୱାନ୍ ହଉ କି ଆଉ କେଉଁ ଲେବୁଲରେ। ଏଇଭଳି ପ୍ରଶାସନ ଚାଲିଛି, ଏଇଭଳି ରାଜନୀତି ଚାଲିଛି ଆଜି। ଦେଖ ଲୋକମାନେ, ଆପଣମାନଙ୍କର ପବ୍ଲିକ ମାନଙ୍କର ହିଁ ଏଥିରେ ଭଲ ହାତ ହିଁ ଅଛି। କାହିଁକିନା ସେମାନେ ଚାହିଁଲେ ଗୋଟେ ନୂଆ ସରକାର ଆଣିବା ପାଇଁ, ନୂଆ ଓଡ଼ିଶା ଗଢ଼ିବା ପାଇଁ, ଗୋଟେ ନୂଆ କଣ୍ଟ୍ରି ହେବା ପାଇଁ, ଓଡ଼ିଶାକୁ ଉପର ସ୍ତରକୁ ନେଇକି ଡେଭଲପମେଣ୍ଟ କରିବା ପାଇଁ ନୂଆ ଚୟନ କଲେ। ତାଙ୍କ ଆଶା, ତାଙ୍କ ଭରସା ବିଷ ଦେଇଦେଲେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କ'ଣଟା ହେଇଛି ମୋତେ କୁହ ଦିଅନ୍ତୁ? କ'ଣ ଡେଭଲପ୍ କରିଛନ୍ତି? ଯିଏ କରୁଥିଲେ ଆପଣମାନେ ତାକୁ ଛାଡ଼ିଦେଲେ, ଆଉ ଯିଏ କରୁଛି ଆପଣ ବିରୋଧ କଲେ ବି ଶୁଣା ହେଉନି। ଆଜ୍ଞା, ଆନ୍ଦୋଳନ କଲେ ଟିଚର ମାନେ, ଦରମା ବଢ଼ିଲା ପ୍ରଶାସନର। ଟିଚର ମାନଙ୍କୁ ଦେଖିକି ଶିଶୁ ବାଟିକା ଆନ୍ଦୋଳନ କଲେ, ତାପରେ ପୁଣି ଆଉ କେଉଁମାନେ ଆନ୍ଦୋଳନ କରିବେ। ସରକାର ରାଜପୁଞ୍ଜିରେ କେତେ ଗଚ୍ଛିତ ଧନ ରଖିଛନ୍ତି, ସେ ତାଙ୍କ ନିଜ ଘର ମରାମତିରେ ଖର୍ଚ୍ଚ କରିଦେଉଛନ୍ତି। ତ ଆଉ କୁଆଡ଼ୁ କରଜ କରିକି ଓଡ଼ିଶାରେ କରଜରେ ଡୁବେଇ ଦେବେ ବୋଧେ 4 ବର୍ଷରେ। ଆଜ୍ଞା, ବିନୀତ ଅନୁରୋଧ, ଫାଷ୍ଟ ଅଫ୍ ଅଲ୍ ଓଡ଼ିଶାରେ ଯେଉଁ କୃଷକମାନେ ଅଛନ୍ତି, ଯେଉଁ ଗରିବ ଲୋକ ନିଜ ଧାନ ଚାଉଳ କୃଷି ଧନ୍ଦା କରିକି ଚଳୁଛି, ତାଙ୍କ କଥା ଟିକେ ସର୍ଭେ କରିକି ବୁଝାଯାଉ। ପାଣି ଟିକେ ମିଳୁ ତାଙ୍କୁ ଚାଷ କରିବା ପାଇଁ। ସିଏ ମାଗୁନାହାନ୍ତି, ଆମକୁ ଏତେ ପଇସା ଦିଅ, ଏତିକି ଦାମରେ ଦିଅ, ଏତିକି ଇଏରେ ଦିଅ। ନା ଆଜ୍ଞା, ସେମାନେ କିଛି ବି ମାଗୁନାହାନ୍ତି। ସେମାନେ ମାଗୁଛନ୍ତି ଚାଷ କରିବାକୁ ଟିକେ ପାଣି ମିଳୁ, ଚାଷ କରିବାକୁ ଟିକେ ସୁବିଧା ମିଳୁ। ସେ ନିଜେ ଖଟିବା ପାଇଁ କହୁଛନ୍ତି। ସେ ଆପଣଙ୍କୁ କହୁନାହାନ୍ତି ଆମେ ଏତେ ଖଟୁଛୁ ବୋଲି। ସେ ନିଜେ ଖଟିକି ଓଡ଼ିଶାକୁ ଦାନା ଗଣ୍ଡେ ଦେବା ପାଇଁ ଚାହୁଁଛନ୍ତି। ବାସ୍, ମାଗୁଛନ୍ତି ତ ଟିକେ ସହାୟତା। ପ୍ରଶାସନ ଦେଇଛି କ'ଣ? କିଛି ବି ଦେଇନି ଆଜି ଯାଏଁ। ଦୟାକରି ସମସ୍ତ ମୋର କୃଷକ ମଉସା ମାଉସୀ, ସମସ୍ତ ଓଡ଼ିଶାବାସୀ କୃଷକଙ୍କୁ, ଆପଣ ବି ଓହ୍ଲାନ୍ତୁ ରାଜନୈତିକ ରାଜରାସ୍ତାକୁ। ଓହ୍ଲେଇକି ଆପଣ ବି ବିରୋଧ କରନ୍ତୁ, କାହିଁକିନା ସମସ୍ତ ଓଡ଼ିଶାରେ ଯଦି କିଏ ଅଧିକ କଷ୍ଟ କରୁଛି, ସେ ହେଉଛନ୍ତି କୃଷକ। ଓଡ଼ିଶାର ପେଟ ବି ଭରୁଛନ୍ତି କୃଷକ, ଅଧିକ ଟ୍ୟାକ୍ସ ବି ଧରୁଛନ୍ତି କୃଷକ। ଆଜ୍ଞା, ସବୁଥରେ କୃଷକ ଆଗୁଆ ଅଛନ୍ତି। ତ ଆପଣମାନେ କୃଷକ ହେଇକି କାହିଁ ବିରୋଧ କରୁନାହାନ୍ତି? ମୁଁ ଆପଣଙ୍କୁ ଉସ୍କେଇବାର କୌଣସି ବି ଇଏ ନାହିଁ। ବାସ୍, ଆପଣଙ୍କୁ ଏଇଟା ଜଣାଇବାକୁ ଚାହୁଁଛି, ଆପଣଙ୍କ ପାଇଁ କିଛି ବି ହେଉନି, ଆପଣ ଚୁପ୍ ହେଇକି ଅଛନ୍ତି। ଆଉ ଯାହାଙ୍କ ପାଇଁ ଏତେ ଏତେ ସବୁ ହେଉଛି, 50-50 ହଜାର ପାଇଲା ପରେ ବି ସେମାନେ ସନ୍ତୁଷ୍ଟ ନାହାନ୍ତି।